नमस्कार पवित्र घोष यात्रा शुभेच्छा सह अर्गस प्राइम ओडिशा को स्वागत करुछि मु शक्ति साई मिश्र बुलेटिन को आगे बढ़ेगा किंतु प्रथम आसंतु देख नेबा कौन रही वर्तमान हेडलाइंस हेडलाइंस इज ब्रॉट यू बाय खाना कोई सा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर। निर्धारित समय पूर्व गुंडीचा मंदिर में लगला तीन रथ शैल पंडी विजय पर गजपति महाराज करते छेरा पहरा रथ गड़ा आगक आगक बड़दाण्ड भक्त शून्य रथ पहुंचा पर भाव विहू हेले सेवायत तो, टीवी रे जगा दर्शन कर कृत्य कृत्य हेले भक्त प्रशासनिक कटक रोक पारानी भक्तर भावावेग को बड़दाण्डर उभय पार्श्वर थिबा जनता कटकणा सत्वे छिड़ा हेले बालकोनी और छात उपरे गलिकंदी रे रुंड हेले लोके भावावेग सह कालिया को चर्म चक्षुरु कले दर्शन। पुरी व्यतीत अन्य स्थान रे विधि रखिबा को पालन हेला रथयात्रा सावर श्रीक्षेत्र रे भक्त शून्य पाचेरी भितरे गड़िला रथ खा खा बारीपदा जगन्नाथ मंदिर केन्द्रापड़ा रे कोविड कटकणा रे सेवायत पाळिले रथयात्रा ट्विन सीट रे दर्शन रु वंचित होइथिबारु भक्तंक मन उड़ा विश्व नेतांक देश विदेश रे पूजार्चना जगन्नाथमय हैला दिल्ली हज खास पूजार्चना कले केन्द्रमंत्री धर्मेन्द्र प्रधान अहमदाबाद रे गृहमंत्री अमित शाह जगन्नाथंक दर्शन करी नेले आशीर्वाद अमेरिकार ह्यूस्टन रे लागी हैला छपन भोग बाहरीन रे खुशी रे विभोर जगन्नाथ प्रेमी महाप्रभु सेवे बाहुबली सेवायत अनिल गोचिकार साथी सेवायतों मिशि टाणिले रथ प्रतिहारी सेवायत भावे संपूर्ण कले सेवा राज्य में द्वितीय लहर 90 दिन पर प्रथम थर लागि कमिला कोरोना संक्रमण 2000 तलकु खसिला संख्या सेपटे लामाडाक वेरिएंट को नहीं सारा विश्व में घारी भय संक्रमण अधिक घातक बोली कहिले स्वास्थ्य विशेषज्ञ। सेप्टेम्बर 12 नीट प्रवेशिका परीक्षा आसंता काली अपराह 5 रु ऑनलाइन रे आवेदन एनटीए वेबसाइट जरिया रे आवेदन करि पारिबे छात्र छात्री। घर घरे स्वच्छ पानीय जल पहुंचाई मोदी फोकस रे ओडिशा जल जीवन मिशन रे ओडिशा भाग में पड़ी 3,323 कोटी टंकार केंद्रीय अनुदान केन्द्र जलशक्ति राष्ट्रमंत्री कहिले तृणमूल स्तर रे योजनार सफल रूपायन दरकार राज्य सरकार मंडी धान उठा प्रसंग बीजेडी सांसद स्वीकारोक्ति कहिले पॉलिसी ठीक अच्छी कार्यक्षम स्तर में रहुछि त्रुटि बीजेपी अभियोग सरकारी पॉलिसी रे भूल थाय जानी पारु नहंती सरकार कांग्रेस कहला धान किणा नीति पाई गठन हेउ स्वतंत्र टैक्स फोर्स श्रद्धा बाली रे लागिला तीनि ठाकुरंकर रथ प्रथमे तालध्वज तापर दर्प दल आउ शेषे नंदीघोष रथ पहुंचीला गत थर भली एथर मध्य बिना भक्त सेवायत माने तीन रथ टाणी टाणी श्रद्धा बाली रे पहुंचाई थिले महाप्रभु जगन्नाथ नवदिनात्मक यात्रा रे आसीछंती गुंडीचा मंदिर को महाप्रभु निज साथी रे भाई बलभद्र और भौणी सुभद्रा को भी आनीछंती कोविड कटकणा जो भक्त पुणी थरे तीनी ठाकुरंक दर्शन रु वंचित होइछंती घरे रही टीवी रे रथयात्रा देखिछंती भक्त। आज निर्धारित समय 3 घंटा पूर्व रथ गड़ी थिला श्रद्धा बाली रे रथ पहुंचा पर समस्त सेवायतों पक्षर एकाठी प्रार्थना करा जाइथिला बिना भक्त सेवायत और समस्त पुलिसकर्मी रथ टाणी आनी श्रीगुंडीचा मंदिर आगे पहुंचाइवा पर भावावेग परिवेश सृष्टि होइथिला जणाण सुणाण रे कालिया प्रति थिबा श्रद्धा आपणा छाए बारी होई पडुथिला किछि समय पई अनुभव होइथिला सेवायत माने समस्त परिश्रम को भूली जाइछंती भक्तिमय परिवेश भितर भावव्यहोल हुई सेवाने प्रभु को डाकिछंती या देवा कबेरिता मोदेता
ଘଣ୍ଟ ଘଣ୍ଟା ହରି ବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ବଡ଼ଦାଣ୍ଡ ବଡ଼ଦେଉଳରୁ ବାହାରି ଆସିଲେ ବଡ଼ ଠାକୁର ଧାଡ଼ି ପହଣ୍ଡିରେ ଆସିଥିଲେ ଜଣଙ୍କ ପରେ ଜଣେ ଠାକୁର ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ବାହୁରେ ଓହଳି ପଡ଼ିଥିଲେ। ପ୍ରଥମେ ଆସିଥିଲେ ଚକ୍ରରାଜ ସୁଦର୍ଶନ, ତାପରେ ବଳଭଦ୍ରଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇଥିଲା। ବାହିଆ ହଲୁଥିଲା ଆଉ ଘଣ୍ଟ ଧ୍ୱନି ଭିତରେ ଆଗକୁ ଆଗକୁ ବଢ଼ୁଥିଲେ ମହାପ୍ରଭୁ। ମଝିରେ ଆସିଥିଲେ ଗେହ୍ଲି ଭଉଣୀ ସୁଭଦ୍ରା। ସେବାୟତମାନେ ସୁଭଦ୍ରାଙ୍କୁ ଟେକି ଟେକି ରଥାରୂଢ଼ କରିଥିଲେ। ଶେଷରେ ନାଚି ନାଚି ଟାହିଆ ହଲାଇ ହଲାଇ ଆସିଥିଲେ ନଟବର ନଟିଆ କାଳିଆ ସାନ୍ତ। ବର୍ଷରେ ଥରୁଟିଏ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବାକୁ ଶ୍ରୀମନ୍ଦିର ବାହାରକୁ ଚାଲି ଆସିଥିଲେ ତିନି ଠାକୁର। ବଡ଼ଦାଣ୍ଡକୁ ବାହାରି ଆସିଲା ବେଳେ ଭକ୍ତଙ୍କୁ ଖୋଜୁଥିଲେ ଭଗବାନ, ହେଲେ ବଡ଼ଦାଣ୍ଡରେ ନଥିଲେ ଭକ୍ତ। କରୋନା କଟକଣା ଯୋଗୁଁ କେବଳ ସେବାୟତ ଓ ସୁରକ୍ଷାକର୍ମୀଙ୍କ ଗହଣରେ ରଥ ଉପରେ ବିରାଜମାନ ହୋଇଥିଲେ ତିନି ଠାକୁର। ମାନେ ପ୍ରଥମ ଥର ଯାଇକି ଆମେ ଠାକୁରଙ୍କ ପାଖକୁ ଆସି ନାଚିପାରୁନୁ, ଦୂରେ ଠାଇ ନିଜର ନୃତ୍ୟ ଠାକୁରଙ୍କୁ ସମର୍ପଣ କରୁଛୁ, ବହୁତ କଷ୍ଟ ହେଉଛି। ବିଗତ 25 ବର୍ଷ ଭିତରେ ଏମିତି କେବେ ଆଶା କରିନଥିଲୁ ଯେ ଏମିତି ଆମ ଭାରତ ଘଟିବ ବୋଲି, କାରଣ ସବୁ ବର୍ଷ ମହାପ୍ରଭୁ ସେବା କରି ଆମେ ଆସୁଛୁ, ଆମର ମହାପ୍ରଭୁ ଭକ୍ତି ନିବେଦନ କରି ଆସୁଛୁ। ହେ ବିଶ୍ୱ ଜଗନ୍ନାଥ ଚଲାଇ ପରେ ଆପଣ ସେ ଚଲେ କର୍ତ୍ତବ୍ୟ। ଜଗନ୍ନାଥ ରଥାରୂଢ଼ ହେବା ପରେ ଶ୍ରୀଜୀଉଙ୍କୁ ରଥ ଉପରେ ଦର୍ଶନ କରିଥିଲେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଶଙ୍କରାଚାର୍ଯ୍ୟଙ୍କ ସହ ଆସିଥିଲେ 7 ଜଣ ସଦସ୍ୟ। ଏହାପରେ ଶ୍ରୀନଗରରେ ଖବର ପହଞ୍ଚିବା ପରେ ଗଜପତି ମହାରାଜା ରାଜକୀୟ ବେଶରେ ରାଜନଗରରୁ ପାଲିଙ୍କିରେ ଆସିଥିଲେ। ସ୍ୱର୍ଣ୍ଣ ଖଡ଼ିକାରେ ତିନି ରଥରେ ଛେରାପହଁରା କରିଥିଲେ ଗଜପତି ମହାରାଜା। ପ୍ରଥମେ ବଳଭଦ୍ର, ପରେ କାଳିଆ ଠାକୁର ଓ ଶେଷରେ ଭଉଣୀ ସୁଭଦ୍ରାଙ୍କ ରଥରେ କରିଥିଲେ ଛେରାପହଁରା। विकास की परिभाषा क्या होनी चाहिए, राजनीति की परिभाषा क्या होनी चाहिए, सुसंस्कृत सुशिक्षित सुरक्षित संपन्न सेवा परायण स्वस्थ सर्वहितप्रद व्यक्ति और समाज की संरचना। धन्यवाद देवी पूरी सहरवासी को जो माने कि राज्य सरकार एवं जिला प्रशासन सहित सहयोग करी से माने घर भीतर समस्त अछंती एवं राज्य सरकार को समस्त को सहयोग करछंती ଏବଂ ମୁଁ ଆଶା କରୁଛି ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସବୁ ଚାଲିଛି, ରଥଯାତ୍ରାର ସବୁ ନୀତି ଶୃଙ୍ଖଳିତ ଭାବରେ ଚାଲିଛି। ଆପଣମାନେ ଜାଣିଛନ୍ତି ଆମେ ଖାଲି ପୁରୀରେ ରଥଯାତ୍ରା ଆଲାଉ କରିଛୁ ଶାସନ, ବାକି ଓଡ଼ିଶାରେ କେଉଁଠି ଆଜି ହେଇପାରିନାହିଁ, ହେଲେ ବି ଓଡ଼ିଶା ଲୋକ ସେ ଡିସିଜନକୁ ସ୍ୱୀକାର କରିଛନ୍ତି ଏବଂ ସବୁବେଳେ କୋଅପରେଟ୍ କରୁଛନ୍ତି, ତା ପାଇଁ ମୁଁ ଧନ୍ୟବାଦ ଦେଉଛି। ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ରଥଟଣା। ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା ଆରମ୍ଭ କରିଥିଲେ କାଳିଆ ଠାକୁର। ଆଗେ ଆଗେ ଚାଲିଥିଲେ ବଡ଼ ଭାଇ ବଳଭଦ୍ର, ପଛକୁ ଥିଲା ସୁନାନାକି ସୁନା ଭଉଣୀ ଦେବୀ ସୁଭଦ୍ରାଙ୍କ ରଥ, ଶେଷରେ ବଡ଼ଦାଣ୍ଡରେ ଗଡ଼ିଲା ଭାବବିନୋଦିଆ କାଳିଆ ଠାକୁରଙ୍କ ରଥ ନନ୍ଦିଘୋଷ। ବଡ଼ଦାଣ୍ଡରେ ନଥିଲେ ଭକ୍ତ, ଶ୍ରଦ୍ଧାରେ ରଥ ଦୌଡ଼ିକୁ ଟାଣି ଟାଣି ନେଲେ ସେବାୟତ ଓ ସୁରକ୍ଷାକର୍ମୀ। ଭାଇ ଭଉଣୀଙ୍କୁ ସାଥିରେ ଧରି ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କଲେ ମହାବାହୁ ପ୍ରଭୁ ଶ୍ରୀଜଗନ୍ନାଥ। ରଥଯାତ୍ରା ହେଇଛି ତ ସେ ସମୟରେ ସମସ୍ତଙ୍କୁ ଟିକେ କଟକଣା ଭିତରେ ତ୍ୟାଗ କରିବା ପାଇଁ ଥିଲା। ପୁରୀ ଲୋକମାନଙ୍କ ସମସ୍ତେ ଜଗନ୍ନାଥ ଭକ୍ତମାନେ ଯେଉଁମାନେ ସବୁବେଳେ ଘୋଷଯାତ୍ରା ଦେଖିବା ପାଇଁ ବସିଥାନ୍ତି ସେ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା କଟକଣା, ବଡ଼ଦାଣ୍ଡକୁ ଭକ୍ତଙ୍କୁ ମନା, କିନ୍ତୁ ଭକ୍ତର ମନ ବା କିପରି ସମ୍ଭାଳି ରହିପାରିବ, ମନର ଠାକୁରକୁ ଟିଭି ପରଦାରେ ଦେଖିଥିଲେ ଭକ୍ତ। କିଛି ସମୟ ପାଇଁ ତ ଏ ଅଲୌକିକ ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତ। ଆମେ ଆଶା କରିକି ଅନେଇକି ରହିଛୁ, ବର୍ଷା ଆସିବ ନା, ଆମେ ଜଗନ୍ନାଥ ଦେଖିବୁ, ଜଗନ୍ନାଥ ଆମ ଦୁଆର ବାଟେ ଯିବେ,
ଏବେ ଗୁଣ୍ଡିଚାଘର ଟିକେ ଛାଡ଼ୁନାହାନ୍ତି, ଏଇଠି ଟିକେ ଦେଖିବାକୁ ଛୁଇଁବାକୁ ଛାଡ଼ୁନାହାନ୍ତି। ଆମେ ରଥ ଛୁଉଁଥିଲୁ ଆଗେ, ଏ ଟିଭିରେ ଦେଖୁଛୁ, ଟିଭିରେ ଦେଖିବାଟା ଟୋଟାଲ ଦେଖିବାଟା ଭଲ ଏକା। ସମସ୍ତଙ୍କ ମନରେ ଗୋଟେ ଭାବନା ଥିଲା ଯେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବଡ଼ଦାଣ୍ଡରେ, କିନ୍ତୁ ସେ ଭାଗ୍ୟ ସମସ୍ତଙ୍କର ଲିଭି ଯାଇଛି। ଆଜି କରୋନା କୋଭିଡ଼ ଆଜି ଖାଇଯାଇଛି ଅନ୍ୟ ସମସ୍ତଙ୍କୁ, ଦୁଃଖ ଦେଇଛି ମନରେ। ଆଉ ଜଗନ୍ନାଥଙ୍କ ଇଚ୍ଛା ପୁଣି ଆସନ୍ତା ବର୍ଷକୁ କ'ଣ କରିବେ, ଏ ବର୍ଷ ତ ଦର୍ଶନ ମିଳିଲାନି, ଦେଖାଯାଉ। ପୁରୀରୁ କ୍ୟାମେରା ପର୍ସନ ସଞ୍ଜୀବ ଓ ସନାତନଙ୍କ ସହ ଆଲୋକ ଆଶୁତୋଷ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଭକ୍ତଙ୍କ ପାଇଁ କଟକଣା ଥିଲା, କିନ୍ତୁ ପ୍ରଶାସନିକ କଟକଣା ରୋକି ପାରିଲାନି ଭକ୍ତର ଭାବାବେଗକୁ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଜନତା କଟକଣା ସତ୍ତ୍ୱେ ବାଲକୋନି ଆଉ ଛାତ ଉପରେ ଛିଡ଼ା ହୋଇଥିଲେ। ମନା ଥିଲା ଯେ କେହି ବାଲକୋନି କିମ୍ବା ଛାତ ଉପରେ ଛିଡ଼ା ହୋଇକି ରଥଯାତ୍ରା ଦେଖିପାରିବେନି, କିନ୍ତୁ ଭକ୍ତର ଭାବାବେଗ ସେ ସବୁକୁ ମାନିନଥିଲା। ଆଉ ଗଳିକନ୍ଦିରେ ବି ରୁଣ୍ଡ ହୋଇଥିଲେ ଭକ୍ତ, ଭାବାବେଗର ସହ କାଳିଆକୁ ଚର୍ମ ଚକ୍ଷୁରେ ଟିକେ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇଥିଲେ ଭକ୍ତ। କଟକଣା ଭିତରେ ଭାବାବେଗର ବିଜୟ ହୋଇଥିଲା। ଆପଣ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ ପୁରୀ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ଛାତ ରହିଛି ବା ଲୋକଙ୍କର ଯେଉଁ ବାଲକୋନି ରହିଛି, ସେଠି ଛିଡ଼ା ହୋଇ କିଭଳି ଭାବରେ ଦର୍ଶନ କରୁଛନ୍ତି ଭକ୍ତମାନଙ୍କୁ ରଥ ନିକଟକୁ ଯିବା ପାଇଁ, ବା ଏପରିକି ଛାତ ଓ ବାଲକୋନି ଉପରେ ଦର୍ଶନ ପାଇଁ ମଧ୍ୟ କଟକଣା ଥିଲା। କିନ୍ତୁ ଭକ୍ତମାନଙ୍କର ଭାବାବେଗ ସେ କଟକଣାକୁ ଖାତିର କରିନଥିଲା। ସେମାନେ ଛାତ ବାଲକୋନି ଉପରେ ଛିଡ଼ା ହୋଇ ମହାପ୍ରଭୁ ରଥ ଉପରେ ଗୁଣ୍ଡିଚା ମନ୍ଦିରକୁ ଯାଉଥିବାର ଦର୍ଶନ କରିଥିଲେ। ଏପରିକି ବଡ଼ଦାଣ୍ଡରେ ଥିବା ଗଳିକନ୍ଦିରେ ମଧ୍ୟ ଭକ୍ତମାନେ ରୁଣ୍ଡ ହୋଇ ରଥଯାତ୍ରାର ଦର୍ଶନ କରିଥିଲେ। ପୁରୀ ବ୍ୟତୀତ ଅନ୍ୟାନ୍ୟ ସ୍ଥାନରେ ବିଧି ରଖିବାକୁ କେବଳ ପାଳନ ହୋଇଛି ରଥଯାତ୍ରା। କିଛି ସ୍ଥାନରେ ଭକ୍ତଶୂନ୍ୟ ପାଚେରୀ ଭିତରେ ଗଡ଼ିଛି ରଥ, ଆଉ କିଛି ସ୍ଥାନରେ କୋଭିଡ୍ କଟକଣାରେ ସେବାୟତ ପାଳିଛନ୍ତି ରଥଯାତ୍ରା। ଖାଁ ଖାଁ ପଡ଼ିଲା ବାରିପଦାର ଜଗନ୍ନାଥ ମନ୍ଦିର। 2 ବର୍ଷ ହେଲା ଜଗଦର୍ଶନରୁ ବଞ୍ଚିତ ହୋଇଥିବାରୁ ଭକ୍ତଙ୍କ ମନରେ ଅସରନ୍ତି ଦୁଃଖ ରହିଥିଲା। ପୁରୀକୁ ଛାଡ଼ିଦେଲେ ଅନ୍ୟ ସବୁଠି ବିଧି ରକ୍ଷା ଲାଗି ପାଳନ ହେଲା ରଥଯାତ୍ରା। ଘଣ୍ଟ ଘଣ୍ଟା ହରିବୋଲରେ ପ୍ରକମ୍ପିତ ହୋଇଉଠିଲା ମନ୍ଦିର ପ୍ରାଙ୍ଗଣ, ଭକ୍ତ ସୂର୍ଯ୍ୟ ପାଚେରୀ ଭିତରେ ଗଡ଼ିଲା ରଥ। କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ସୃଷ୍ଟି ହେଲା ଭକ୍ତିମୟ ପରିବେଶ। ପରମ୍ପରା ଅନୁଯାୟୀ ପ୍ରଭୁଙ୍କ ନୀତିକାନ୍ତି କରାଯାଇଥିଲା, ପରେ ପରେ ସେବାୟତମାନେ ରଥ ଟାଣି ନେଇଥିଲେ। କରୋନା ପାଇଁ ଭଗବାନଙ୍କର ଜଗନ୍ନାଥ ମନ୍ଦିରର ଗେଟ୍ ମେନ୍ ଗେଟ୍ ବନ୍ଦ ଅଛି, ଆଉ ଆମେ ତ ଭଗବାନଙ୍କୁ ଆଉ ଦର୍ଶନ କରିପାରିବୁ ନାହିଁ, ଆଉ ଏ ମୂଳ ଗେଟ୍ରେ ଆମେ ଆମର ପ୍ରସାଦ ଦେଇକରି ଆମେ ଦୁଃଖ ପ୍ରକାଶ କରି ଘରକୁ ଫେରିବାକୁ ବାଧ୍ୟ ହେଉଛୁ। ଜଗନ୍ନାଥଙ୍କର ଭକ୍ତି ଭାବରେ ବନ୍ଧା, ଏପଟେ ପ୍ରଶାସନର ନିୟମରେ ବି ବନ୍ଧା, ତେଣୁ ସେ ଅନୁସାରେ ବର୍ତ୍ତମାନ ଏ ବର୍ଷ ଯାହା ଗୋଟେ ବନ୍ଦୋବସ୍ତ କରିଛନ୍ତି, ବାହାରେ ପ୍ରସାଦ ଅତି କମ୍ରେ ମିଳୁଛି। ଖାଁ ଖାଁ ଥିଲା ବାରିପଦା ଜଗନ୍ନାଥ ମନ୍ଦିର, ନା ଭକ୍ତଙ୍କ ଗହଳି ଥିଲା ନା ପୂଜା ପଣ୍ଡାଙ୍କ କୋଳାହଳ। କେବଳ ବିଧି ରକ୍ଷା କରିବାକୁ କିଛି ସେବାୟତଙ୍କୁ ନେଇ କୋଭିଡ କଟକଣାରେ ଶ୍ରୀଜୀଉଙ୍କ ନୀତିକାନ୍ତି କରାଯାଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର ୱାର୍ଡ ନମ୍ବର 11 କଟକଣାରେ ଟଣା ହୋଇଥିଲା ରଥ। ଦୋଳ ପଡ଼ିଆରୁ ପରମ୍ପରା ଅନୁଯାୟୀ ଛେରା ପହଁରା ପରେ ସାହି ଯୁବକମାନେ ଏକାଠି ହୋଇ ରଥ ଟାଣିଥିଲେ। 2016 ଏମାନେ ରଥଯାତ୍ରା ପାଳନ କରି ଆସୁଛନ୍ତି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବଳଦେବୀଜୀ ମନ୍ଦିର ମଧ୍ୟ ଥିଲା ଭକ୍ତଶୂନ୍ୟ। କୋଭିଡ କଟକଣାରେ କିଛି ସେବାୟତଙ୍କୁ ନେଇ ପାଳିତ ହୋଇଥିଲା ରଥଯାତ୍ରା। ଖାଁ ଖାଁ କେଉଁଝର ଜିଲ୍ଲା ଘସିପୁରା ବ୍ଲକ ବସନ୍ତପୁରା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର, ନାହିଁ ଭକ୍ତଙ୍କ ଗହଳି, ନାହିଁ ରଥ ଟଣା, କେବଳ ବିଧି ରକ୍ଷା କରିବାକୁ 3 ଠାକୁରଙ୍କ ପୂଜା କରାଯାଇଥିଲା। ସେପଟେ କୋଭିଡ କଟକଣା ମଧ୍ୟରେ ପାଳିତ ହେଲା ବୌଦ୍ଧ ଜିଲ୍ଲାର ଐତିହାସିକ ରଥଯାତ୍ରା। ପରମ୍ପରା ଅନୁଯାୟୀ ବିନା ଭକ୍ତ ଓ ବିନା ରଥରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ସେବାୟତ କିଛି ପହଣ୍ଡିଆ ବ୍ରାହ୍ମଣ ମନ୍ଦିର ଭିତରେ ଠାକୁରଙ୍କ ନୀତିକାନ୍ତି କରିଥିଲେ। ସେହିପରି ନୟାଗଡ଼ରେ ମଧ୍ୟ ବିନା ଭକ୍ତରେ ସମ୍ପନ୍ନ ହେଲା ରଥଯାତ୍ରା। କରୋନା କଟକଣା ମଧ୍ୟରେ କେବଳ ମନ୍ଦିର ପରିସରରେ
ପହଣ୍ଡି ବିଜେ ଓ ଛେରାପହର ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମସ୍ତ ନୀତିକାନ୍ତି କରାଯାଇଥିଲା। ଗତ 2 ବର୍ଷ ଧରି ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ରହିଥିବାରୁ ନୟାଗଡ଼ବାସୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ସେବଡ଼େ କଟକ ସହରରେ ହରିପୁର ଦୋଳମୁଣ୍ଡାଇ ରଥଯାତ୍ରା କମିଟି ନିରଡମ୍ବର ଭାବେ କେବଳ ମନ୍ଦିର ଭିତରେ ରଥଯାତ୍ରା ପାଳିଛି। କଟକଣା ଭିତରେ ସକାଳୁ ଦ୍ୱାରଫିଟା ନୀତି ସହ ସମସ୍ତ ନୀତିକାନ୍ତି କରାଯାଇ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ଗତବର୍ଷ ଭଳି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନରୁ ବଞ୍ଚିତ ହୋଇଥିବାରୁ ମନ ଉଣା କରିଛନ୍ତି ଶ୍ରଦ୍ଧାଳୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସ୍ଥଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିତଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଃ ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମରୁନ୍ଦ୍ରେନ୍ଦ ବନ୍ଦ୍ୟଂ ବେଦାନାଂ ସାରମେକଂ ସକଳ ଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି। ଆମେ ସମସ୍ତେ ଏତିକି ପ୍ରାର୍ଥନା କରିବା ଠାକୁରଙ୍କ ପାଖରେ, ପ୍ରଭୁ କେମିତି ଏ ମହାମାରୀ କରୋନାକୁ ବିଦା ଦିଅନ୍ତୁ, କରୋନାର ବିନାଶ ହେଉ, ଏତିକି କାମନା କରି ସେ ଠାକୁରଙ୍କ ପାଖରେ ଶରଣ ପଶିବା। ବୋଲ ଆନନ୍ଦ କବାର ହରି ବୋଲ। ମୁଁ ପ୍ରାର୍ଥନା କରୁଛି ପ୍ରଭୁଙ୍କ ପାଖରେ କେମିତି ଭଲରେ ଦର୍ଶନ ତ ହେଇପାରୁନି, ମୁଁ ଘଣ୍ଟେ ହେଲାଣି ଆସିକି ଅପେକ୍ଷା କରିଛି, ସବୁ ଭିତରେ ଭିତରେ ସୁବିଧା ହେଉଛି, ଯାହା ତାଙ୍କର ଇଚ୍ଛା। ସମସ୍ତେ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ମୋ ରୁମ ଟାଙ୍କୁରି ଯାଉଛି, ଆମେ ଦେଖିପାରୁନୁ, ମୋ ମନ ଯାହା ହେଉଛି ମୁଁ ଜାଣିଛି, ଆମ ପରିବାର ବହୁତ ଦୁଃଖରେ ଅଛି, ଅବିକା ବହୁତ ଅସୁବିଧାରେ ଗତି କରୁଛି, ତାଙ୍କ ଇଚ୍ଛା ପ୍ରଭୁଙ୍କର, ମୁଁ ଆଉ କିଛି କହିପାରୁନି। ରଥଯାତ୍ରାରେ ସାରା ରାଜ୍ୟରେ ଭକ୍ତିମୟ ପରିବେଶ, ହେଲେ 2 ବର୍ଷ ହେଲା କାଳିଆ ଦର୍ଶନରୁ ବଞ୍ଚିତ ଥିବାରୁ ଭକ୍ତଙ୍କ ମନରେ ଅସରନ୍ତି ଦୁଃଖ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଶ୍ରୀକ୍ଷେତ୍ର ବ୍ୟତୀତ ଅନ୍ୟ କେଉଁଠି ସିନା ରଥ ଗଢ଼ିଲାନି, କିନ୍ତୁ ଓଡ଼ିଶା ବାହାରେ ଦେଶ ବିଦେଶରେ ଅନେକ ସ୍ଥାନରେ ଅନୁଷ୍ଠିତ ହୋଇଛି ଆଜି ପବିତ୍ର ଘୋଷଯାତ୍ରା। ସେ ଖବର ଦେଖିବା, କିନ୍ତୁ ସମୟ ହେଉଛି ପ୍ରାଇମ୍ ଓଡ଼ିଶାର ଏକ ବିରତିର। ଜଗତର ନାଥ ଜଗନ୍ନାଥ, ସେ ସର୍ବତ୍ର ବିଦ୍ୟମାନ, ଏଠି ସେଠି ସବୁଠି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେବଳ ଶ୍ରୀକ୍ଷେତ୍ର ପୁରୀରେ ନୁହେଁ, ଦେଶ ବିଦେଶରେ ମଧ୍ୟ ଅନୁଷ୍ଠିତ ହୋଇଛି, ସବୁଠି ଶୁଭିଛି ଜଗା ଜଗା। ଜଗତର ନାଥ ଜଗନ୍ନାଥଙ୍କୁ ଆଜି କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ସାରା ବିଶ୍ୱ ପୂଜୁଥିଲା। ରଥ ପରମ୍ପରାକୁ ପାଥେୟ କରି ବିଶ୍ୱ ନିୟନ୍ତାଙ୍କୁ ରଥାରୂଢ଼ କରାଯାଉଥିଲା। ଭକ୍ତମାନଙ୍କ ମଧ୍ୟରେ ଜଗନ୍ନାଥଙ୍କ ପ୍ରତି ଥିବା ଶ୍ରଦ୍ଧା ଆବେଗ ବାରି ହୋଇ ପଡ଼ୁଥିଲା, ଘଣ୍ଟ ଘଣ୍ଟାରେ ଫାଟି ପଡ଼ୁଥିଲା ପରିବେଶ। ଜଗନ୍ନାଥମୟ ହେଲା ନୂଆଦିଲ୍ଲୀ ହଜ୍ଖାସ୍ ଜଗନ୍ନାଥ ମନ୍ଦିର। କରୋନା କଟକଣା ଭିତରେ ପାଳନ ହେଲା ରଥଯାତ୍ରା। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲାଗିଥିଲା ଭକ୍ତଙ୍କ ଗହଳି। ଏହି ସାଙ୍କେତିକ ରଥଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପରିବାର ସହ ମହାପ୍ରଭୁଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ, ମହାମାରୀରୁ ଶୀଘ୍ର ସମାଜ ମୁକୁଳିବା ଲାଗି ପ୍ରାର୍ଥନା କରିଥିଲେ ଧର୍ମେନ୍ଦ୍ର। ମୋର ବି ଆଜି ସୌଭାଗ୍ୟ ହେଲା ମହାପ୍ରଭୁଙ୍କୁ ରଥରେ ଦେଖିବା, ଓଡ଼ିଆ ଲୋକମାନେ ପ୍ରଭୁଙ୍କୁ ରଥରେ ଦେଖିବାର ସୌଭାଗ୍ୟ, ଆନନ୍ଦ, ତା'ର ପୁଣ୍ୟ ଅଲଗା, ତା'ର ପବିତ୍ରତା ଅଧିକା। ଆଜି ସେଭଳିଆ ଏକ ଦିନରେ ମୁଁ ମହାପ୍ରଭୁଙ୍କ ପାଖରେ କାମନା କରିବି, ମହାପ୍ରଭୁ ସମଗ୍ର ମାନବ ଜାତିକୁ ସୁରକ୍ଷିତ ରଖନ୍ତୁ, ସୁସ୍ଥ ରଖନ୍ତୁ, କରୋନାର ଇଏ ପ୍ରକୋପରୁ ଲୋକଙ୍କୁ ସମ୍ଭାଳନ୍ତୁ, ବଞ୍ଚାନ୍ତୁ। ପ୍ରଭୁ ନିଶ୍ଚିତ ରୂପେ ୟା ପାଇଁ ଠିକ୍ ପଦକ୍ଷେପ ନେଇଥିବେ, ନେଉଥିବେ, ଏହା ହିଁ ପ୍ରଭୁଙ୍କ ପାଖରେ ମୋର କାମନା। ପୁରୀ ସହ ଗୁଜୁରାଟର ଅହମ୍ମଦାବାଦରେ ବି ଗଢ଼ିଥିଲା ରଥ। ଜଗନ୍ନାଥ ମନ୍ଦିରରେ କୋଭିଡ୍ କଟକଣା ମାନି 19 କିଲୋମିଟର ରଥ ଟଣା ଯାଇଥିଲା। ପରିବାର ସହ ଜଗନ୍ନାଥ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଗୃହମନ୍ତ୍ରୀ ଅମିତ ଶାହ, ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। କେବଳ ଦେଶ ନୁହେଁ, ବିଦେଶ ମାଟିରେ ମଧ୍ୟ ଶୁଭିଥିଲା ହରିବୋଲ ହୁଳହୁଳି, ଧୁମ୍ଧାମ୍ରେ ପାଳିତ ହେଲା ରଥଯାତ୍ରା। ଆମେରିକାର ହୁଷ୍ଟନ୍ ହେଲା ଜଗନ୍ନାଥମୟ। ଓଡ଼ିଶା ସାଂସ୍କୃତିକ କେନ୍ଦ୍ର ପକ୍ଷରୁ ରଥଯାତ୍ରାର ଆୟୋଜନ ହୋଇଥିଲା। ସବୁ ନୀତିକାନ୍ତି ମାନି ପୂଜା କରିବା ସହ ପ୍ରଭୁଙ୍କ ପାଖରେ 56 ଭୋଗ ଲାଗି ହୋଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ 300-400 ଭକ୍ତ। ସକାଳ 8ଟାରେ ଆରମ୍ଭ ହୋଇଥିଲା ପୂଜା, ଗୀତ ଗାଇ ଝୁମି ଉଠିଥିଲେ ଜଗନ୍ନାଥ ପ୍ରେମୀ। ସକାଳ 8ଟା ବେଳେ ଆମର ଆଜି ପୂଜା ଷ୍ଟାର୍ଟ ହୋଇଥିଲା, ତାପରେ 56 ଭୋଗ ଲାଗିଥିଲା ଠାକୁରଙ୍କ ପାଖରେ,
ଆଉ ତାପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲୁ ପାଖାପାଖି ଦୁଇ ଘଣ୍ଟା। ତିନି ଠାକୁରଙ୍କୁ ସକାଳୁ ସକାଳୁ ପୂଜାର୍ଚ୍ଚନା କରାଯାଇଥିଲା, ଯେମିତି ପୁରୀର ରୀତିନୀତିର ସହ ହୁଏ ସେମିତି ଛପନ ଭୋଗ ବି ଦିଆଯାଇଥିଲା। ତାପରେ ପହଣ୍ଡି ହେଇ ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା, ଛେରା ପହଁରା ବି ହୋଇଥିଲା। ଏହାପରେ ଯେମିତି ମାଉସୀ ମା ଯାଆନ୍ତି ତିନି ଠାକୁର ସେମିତି ବି ରଥରେ ଟାଣିକି ନିଆହେଇଛି ଠାକୁରମାନଙ୍କୁ। ଏହାପରେ ବାହୁଡ଼ା ବି ଅନୁଷ୍ଠିତ ହେବ। ସବୁଠୁ ବଡ଼ କଥା ହେଲା ଆମର ଯେଉଁ ଛୋଟ ଛୁଆମାନେ ଅଛନ୍ତି ସେମାନେ ଦେଖୁଛନ୍ତି ଜଗନ୍ନାଥ ପରମ୍ପରାକୁ, ସେମାନେ ଶିଖୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ସେହିପରି ଆମେରିକାର କ୍ଲିଭେଲାଣ୍ଡ ଓହିଓରେ ମଧ୍ୟ ଗଢ଼ିଲା ରଥ। ବର୍ଷା ସତ୍ତ୍ୱେ ସବୁ ଜଗନ୍ନାଥ ପ୍ରେମୀ ଏକାଠି ହୋଇ ରଥ ଟାଣିଥିଲେ। କୋଭିଡ କଟକଣା ମାନି ପୂଜା ଚାଲିଥିଲା, ସଭି ଜଗା ପ୍ରେମରେ ଆତ୍ମବିଭୋର ହୋଇ ଉଠିଥିଲେ। ଘଣ୍ଟ ବାଜା ଓ ଜଗନ୍ନାଥ ଭଜନରେ ଭାବବିହଳ ପରିବେଶ ସୃଷ୍ଟି ହୋଇଥିଲା ଜର୍ମାନୀର ରୋଜେନବର୍ଗରେ, ଯେଉଁଠି ଧୁମଧାମରେ ଘୋଷଯାତ୍ରା ପାଳିଛନ୍ତି ଭକ୍ତ। ଓଡ଼ିଆ ଭକ୍ତଙ୍କଠାରୁ ଆରମ୍ଭ କରି ବହୁ ବିଦେଶୀ ଭକ୍ତ ଏକାଠି ହୋଇଥିଲେ। କୋଭିଡ କଟକଣା ମାନି ରଥ ଟଣାଯାଇଥିଲା। ସେପଟେ ଆମେରିକାର ସନ୍ନିଭିଲେ କାଲିଫର୍ଣ୍ଣିଆରେ ଥିବା ଓଡ଼ିଆ ଲୋକମାନେ ପରମ୍ପରା ଅନୁଯାୟୀ ରଥଯାତ୍ରା ପାଳିଥିଲେ। ଭଗବାନଙ୍କୁ ନିଜ ଗହଣରେ ପାଇ ଓଡ଼ିଶାରୁ ଦୂରରେ ଥିବା ପ୍ରତିଟି ଓଡ଼ିଆ ଭାଇ ଭଉଣୀ ନିଜକୁ କୃତ୍ୟକୃତ୍ୟ ମନେ କରିଥିଲେ। ହୁଳହୁଳି ଶଙ୍ଖ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଲା ଗଗନ ପବନ। କିଏ ଛଳ ଛଳ ଆଖିରେ କାଳିଆକୁ ତା ମନ କଥା କହୁଥିଲା, ତ ଆଉ କିଏ ଆଖି ପୂରେଇ କାଳିଆକୁ ଦେଖୁଥିଲା। ଏହି ଦୁର୍ଲଭ ମୁହୂର୍ତ୍ତକୁ ଅନେକ ନିଜ ଫୋନ୍ରେ କଏଦ କରୁଥିବାର ଦେଖିବାକୁ ମିଳିଥିଲା। ସାଉଦି ଆରବ ରାଜଧାନୀ ବାହାରିନ୍ରେ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ଧୁମଧାମରେ ପାଳିତ ହୋଇଛି। ଓଡ଼ିଆଙ୍କ ସମେତ ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପୁରୀର ନୀତିକାନ୍ତିକୁ ଅନୁସରଣ କରି ସାଗାୟା ସ୍ଥିତ ଇସ୍କନ ମନ୍ଦିର ଓ ବାହାରିନ୍ ଓଡ଼ିଆ ସମାଜ ମିଳିତ ଆନୁକୂଲ୍ୟରେ କୋଭିଡ ନିୟମ ମାନି ରଥ ଟଣାଯାଇଥିଲା। ରଥଯାତ୍ରା ଇଜ୍ ଏ ଫେଷ୍ଟିଭାଲ୍ ହ୍ୱିଚ୍ ଟ୍ରୁଲି ସିଗ୍ନିଫାଏଜ୍ ଦ ଟ୍ରେଡିସନାଲ୍ ଇଣ୍ଡିଆନ୍ କନ୍ସେପ୍ଟ ଅଫ୍ ବାସୁଧୈବ କୁଟୁମ୍ବକମ୍। Let's come forward and wish that our religious and spiritual journey continues forever, and may Lord Jagannath bless us all. Jai Jagannath. Vishwa prasiddha ratha yatra re desa videsa sabuti kaliya premare vibhor hoitile bhakta. Bureau report Argus News. ଏବର୍ଷ ରଥଯାତ୍ରାରେ ମଧ୍ୟ ଯୋଗାର ସେବାୟତ ଭାବେ ସବୁ ନୀତିକାନ୍ତିରେ ସାମିଲ ହୋଇଛନ୍ତି ଶ୍ରୀମନ୍ଦିରର ବାହୁବଳୀ ସେବାୟତ ଅନିଲ ଗୋଛିକା। ନିଜ ସାଥୀ ସେବାୟତଙ୍କ ସହ ମିଶି ସେ ରଥ ଦୌଡ଼ି ଟାଣିବା ଦେଖିବାକୁ ମିଳିଥିଲା। ନିଜର ସମସ୍ତ ବଳ ଲଗାଇ ସାଥୀ ସେବାୟତଙ୍କ ସହ ମହାପ୍ରଭୁଙ୍କ ରଥକୁ ଟାଣି ନେଉଥିଲେ ଅନିଲ। ଏଥିସହିତ ପ୍ରତିହାରୀ ସେବାୟତ ହିସାବରେ ନିଜର ସବୁ ସେବା କାର୍ଯ୍ୟ ମଧ୍ୟ ସମ୍ପନ୍ନ କରିଛନ୍ତି। ଚଳିତ ରଥଯାତ୍ରାରେ ସାମିଲ ହେବାର ଅନୁଭବ ଅବର୍ଣ୍ଣନୀୟ, ଏଥିପାଇଁ ସେ ବେଶ୍ ଖୁସି ଥିବା କହିଛନ୍ତି। ମହାପ୍ରଭୁଙ୍କ ବାହୁବଳୀ ସେବାୟତ ଭାବରେ ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚିତ ଅନିଲ ଗୋଛିକା ଗତବର୍ଷ ରଥଯାତ୍ରା ସମୟର ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସେ ଚର୍ଚ୍ଚାର ଶୀର୍ଷରେ ପହଞ୍ଚିଥିଲେ। ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ଭାବରେ ସେବା କରି ଆସୁଥିବା ପ୍ରତିହାରୀ ସେବାୟତ ପରିବାରର ଅନିଲଙ୍କ ଲାଇଫ୍ଷ୍ଟାଇଲ୍କୁ ନେଇ ସେ ବେଶ୍ ଚର୍ଚ୍ଚାରେ। ସୁନ୍ଦର ସ୍ୱାସ୍ଥ୍ୟ ଆକର୍ଷଣୀୟ ଚେହେରା ପାଇଁ ତାଙ୍କୁ ଲୋକପ୍ରିୟ କରାଇଛି। କେମିତି ଦେଖୁଛନ୍ତି, କେମିତି ଅନୁଭୂତି? ଅନୁଭୂତି ଆଜ୍ଞା କ'ଣ ବର୍ଣ୍ଣନା କରିହେବନି ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା। ପବିତ୍ର ରଥଯାତ୍ରା ଅବସରରେ ଦେଶ ଓ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଶେଷ କରି ଓଡ଼ିଶାର ଜଗନ୍ନାଥ ପ୍ରେମୀଙ୍କୁ ଟ୍ୱିଟ୍ ଯୋଗେ ଶୁଭକାମନା ଜଣାଇଛନ୍ତି। ଦେଶବାସୀଙ୍କ ସୁଖମୟ ଜୀବନ, ସମୃଦ୍ଧି ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ରାଷ୍ଟ୍ରପତି। ସେପରି ପବିତ୍ର ରଥଯାତ୍ରା ଅବସରରେ ସମସ୍ତଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ସମୃଦ୍ଧି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଘୋଷଯାତ୍ରା ପାଇଁ ଓଡ଼ିଆରେ ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମହାପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ରହିବା ସହ ସମସ୍ତଙ୍କର ଜୀବନ ଉତ୍ତମ ସ୍ୱାସ୍ଥ୍ୟ, ସମୃଦ୍ଧି ଓ ସୌଭାଗ୍ୟରେ ପରିପୂର୍ଣ୍ଣ ହେଉ ବୋଲି ସେ କାମନା କରିଛନ୍ତି। ସେହିପରି ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚତୁର୍ଥା ମୂର୍ତ୍ତିଙ୍କ କୃପାରୁ କୋଭିଡ ସଙ୍କଟ ଶୀଘ୍ର ଦୂର ହେଉ ବୋଲି ସେ ଟ୍ୱିଟ୍ କରି ପ୍ରାର୍ଥନା କରିଛନ୍ତି। ଏଥିସହ ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କର ସୁଖ, ସମୃଦ୍ଧି ଓ ମଙ୍ଗଳମୟ ଜୀବନ କାମନା କରିଛନ୍ତି। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ରେ ଏକ ଭିଡ଼ିଓ ପୋଷ୍ଟ କରି
समस्त रथजात्रार शुभकामना जनाई भक्त शून्य रथजात्रारे मध्य अगणिक त भक्त टीवी ओ इंटरनेट माध्यम महाप्रभुंकर दर्शन करी आत्मसंतोष पाउथिबा से कहिछंति। एथिसह महाप्रभुंक अपार करुणारु जगतर कल्याण हेउ बोली जगन्नाथंक निकटरे प्रार्थना करिछंति धर्मेन्द्र प्रधान। जीवा अन्यान्य खबर को राज्यरे संक्रमण 2000 तळकु खसिछि। द्वितीय लहर में प्रथम थर पर खसी 2000 तलकु संक्रमण सेपटे लामडा भारीएंट को नहीं विश्व घारी भय जदिओ भारत में यह एवं सुधा चिह्नट होनी तथापि तार संक्रमण अधिक घातक बोली सतर्क कराई स्वास्थ्य विशेषज्ञ। यह द्वारा रोगी झाड़ा बांति सह आखि और चर्म संक्रमित होता कहा। राज्य में तलमुहा संक्रमण दीर्घ 90 दिन पर कमी संक्रमण। द्वितीय लहर में प्रथम थर सोमवार 2000 तलू खसी दैनिक संक्रमण। एप्रिल 12 तारीख पर राज्य में लगातार भाव बढ़ी चलता। मे 23 तारीख में 12852 संक्रमित चिन्हट होते जहां द्वितीय लहर में दैनिक संक्रमण ने सर्वकालीन रेकर्ड। तेज द्वितीय लहर समय राज्य में 611115 जन संक्रमित होता बेले समय 2737 जन मुंड नहीं सारे महामारी। स्वास्थ्य विशेषज्ञ मतरे केरल और महाराष्ट्र मॉडल अपनातु राज्य सरकार। टेस्टिंग और सर्विलांस को राज्य सरकार गुरुत्व दियंतु बोली परामर्श देइछति स्वास्थ्य विशेषज्ञ। जदि राज्य सरकार से फर्मुला अपनाइबे तेबे एहा द्वारा चलित मास शेष बेलकु संक्रमण आहुरी कमी जिवो। प्रथम टेस्टिंग आगे जदि करे जदि अर्ली गोटे केस को हम डिटेक्ट कर देले से लोकालिटी जो एबे देखते वायरस स्ट्रेन जदि जणक अफेक्ट करछे तंकर सांग साथी तंकर घर फैमिली समस्त अफेक्टेड हो जाते तो मैं अर्ली केस डिटेक्ट कर देला ताले फैमिली मेंबर्स आखपाख लोक ये अफेक्टेड है तेना केस लोड तो आम कमी ट्रांसमिशन चेन को हमें ब्रेक कर दे पारे जब अर्ली आइसोलेट कर देले तेले टेस्टिंग इंपोर्टेंस तो अच्छे टेस्टिंग आउ ट्रैकिंग जोड़ा कहते तार इंपोर्टेंस तो बहुत अच्छी आइसोलेसन आम जो अच्छे को करवा जरूरी अच्छी। एक्सपेक्टेड थी आम जो केस लोड जमी थी से अनुसार कमी कमी चलती एक्सपेक्टेड कि आम थ्री फिगर्स को मैंने 1000 तल को चल जाइए बै एंड अफ दिस मंथ। इंडिया रे भी हमर केस लोड भी कमी जाइतो 20000 आखा के आ जाइतो बाय एंड ऑफ दिस मंथ। अल्फा बीटा गामा डेल्टा डेल्टा प्लस एवं लैम्डा वेरिएंट को नै विश्व रे बढ़ी छि भय। ए सब हेउची कोरोना वायरस रो गोटिए गोटिए परिवर्तित रूप। एर म्यूटेशन परे वायरस रो नामकरण किछि एही पर रखिछि विश्व स्वास्थ्य संगठन। तबे लैम्डा भारत रो चिन्हट होनथिले भी विश्व रे 31 देश रे देखा देलानि। याकु सबटा रोमात्मक बोली कुआ जाइछि। यह भाइरस म्यूटेशन होला परे अधिक संक्रमणशील एवं अधिक घातक होउची। यह नुआ लामडा वेरिएंट रे निमोनिया हवा सहित झाड़ा बांति और आखि चर्म संक्रमित होउची। यार मुख्य कारण होउची भाइरस जहाँ म्यूटेशन होउची सब जगह स्पाइक प्रोटीन म्यूटेशन होउची एवं आमे जानिचे स्पाइक प्रोटीन एमिति गोटे प्रोटीन भाइरस उपरे जहाँ कि मनुष्य शरीर रे पसिबा को सहाय्य करिथाय एवं ए स्पाइक प्रोटीन टा AC2 रिसेप्टर रे लंग्स रे अछि सेथरे बांधी है कि लंग्स को अफेक्टेड करे किबा निमोनिया करे परवर्ती मुहूर्त ते म्यूटेशन होउची एटा लंग्स रे अफेक्ट करबा सहित पेट जेट ट्रैक एवं शरीर अलगा ऑर्गन भी पसी पारे किबा अफेक्टेड करि पारे सेति पई भाइरस रो जो सिम्पटम्स होउची साइंस होउची दिन दिन म्यूटेशन हला पर चेंज होउची सेति अबे हमें नुआ नुआ सिम्पटम्स देखु जे निमोनिया हवा सहित झाड़ा बांति हवा आखि इनफेक्टेड हवा स्किन इनफेक्टेड हवा तो यही सब स्प्राइक प्रोटीन म्यूटेशन पई यही सब नुआ नुआ सिम्पटम्स देखा होउची। अनुमान करा होउची एटा हुएत डेल्टा स्ट्रेन नो मोर इन्फेक्शियस हवा मोर स्टडी आसले जणा पडिवो खाली यार गोटे कनसर्न रोचे कि जेहेतु पेरू रे एटा माने 80% केस रे एटा डिटेक्ट हो पेरू रे डेथ अधिका आइछि सेतला टिके इंटरनेशनल टिके कनसर्न रोचे एटा डेथ अधिका कराए कि देश रे एबे जो टीका मिलुचि ता समस्त नेबा दरकार। तृतीय लहर पूर्व टीका नै गेले एर संक्रमण हार जथेष्ट कमी जे बोली परामर्श दैछति स्वास्थ्य विशेषज्ञ। भुवनेश्वर कैमरा पर्सन सनातन बेरांग सह दीप्यज्योति महतक रिपोर्ट अर्गस न्यूज। समय होची प्राइम ओडिशा बर्तमान खबर को ये रखा नमस्कार।